ଶୁଭ ସକାଳ ସାଙ୍ଗମାନେ। ଆଉ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗୋଟେ ସୁନ୍ଦର ଭାଷଣ ବିଷୟରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଏହି ପରିବର୍ତ୍ତନଶୀଳ ମର୍ତ୍ତ୍ୟମଣ୍ଡଳରେ କୋଟି କୋଟି ଜନତା ଜନ୍ମଗ୍ରହଣ କରିଥାନ୍ତି, ମୃତ୍ୟୁବରଣ ମଧ୍ୟ କରିଥାନ୍ତି। ପ୍ରତିଦିନ କ୍ୟାଲେଣ୍ଡରର ପୃଷ୍ଠା ବଦଳିଥାଏ। ମାତ୍ର ଏମିତି କିଛି ମନୁଷ୍ୟ ଅଛନ୍ତି, ଯେଉଁମାନଙ୍କ ପାଖରେ କ୍ୟାଲେଣ୍ଡର ପୃଷ୍ଠାଟି ଅଟକିଯାଏ। ପ୍ରକୃତରେ ସେମାନେ ହେଉଛନ୍ତି ମହାମାନବ, ଯେଉଁମାନଙ୍କର ଉଭୟ ଜନ୍ମଦିନ ଓ ମରଣଦିନ ଚିରସ୍ମରଣୀୟ ହୋଇ ରହିଯାଏ। ଏହିଭଳି ଜଣେ ଦିବ୍ୟ ପ୍ରତିଭାର ଅଧିକାରୀ ଭାବେ ମହାତ୍ମା ଗାନ୍ଧୀ ଏହି ଦେବଭୂମି ବେଦଭୂମି ଭାରତବର୍ଷରେ ଜନ୍ମଗ୍ରହଣ କରି ନିଜର ବ୍ୟକ୍ତିତ୍ୱ, କର୍ତ୍ତବ୍ୟନିଷ୍ଠା, ସାଧୁତା ଓ ଅହିଂସା ଦ୍ୱାରା ପୃଥିବୀ ଇତିହାସରେ ନିଜର ନାମକୁ ସ୍ୱର୍ଣ୍ଣ ଅକ୍ଷରରେ ଲେଖିଯାଇଛନ୍ତି। ତାଙ୍କର ଅହିଂସା ଓ ନିଷ୍ଠାପରାୟଣତା ଦୁର୍ଦ୍ଦର୍ଶୀ ଇଂରେଜ ଜାତିକୁ ମଧ୍ୟ ବିସ୍ମିତ କରିଥିଲା। ଏହି ଦିବ୍ୟ ପୁରୁଷ ଜଣକ ଗୁଜରାଟର ପୋରବନ୍ଦରଠାରେ ପିତା କାବା ଗାନ୍ଧୀ ଓ ମାତା ପୁତୁଲିବାଈଙ୍କ କୋଳ ମଣ୍ଡନ କରି 1869 ମସିହା ଅକ୍ଟୋବର 2 ତାରିଖ ଦିନ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ବିଲାତରେ ବାରିଷ୍ଟରୀ ପଢ଼ିଥିବା ମୋହନଦାସ କରମଚାନ୍ଦ ଗାନ୍ଧୀ ଚାହିଁଥିଲେ ପ୍ରଚୁର ଅର୍ଥ ରୋଜଗାର କରି ଆରାମଦାୟକ ଜୀବନଯାପନ କରିପାରିଥାନ୍ତେ। ମାତ୍ର ସେ ତାହା ନକରି ଦେଶ ସେବାକୁ ନିଜ ଜୀବନର ବ୍ରତ ରୂପେ ଗ୍ରହଣ କରିଥିଲେ। ବିଲାତର ପୋଷାକ ତଥା ଚାକଚକ୍ୟପୂର୍ଣ୍ଣ ଜୀବନ ଛାଡ଼ି ଆଣ୍ଠୁ ଲୁଚୁ ନଥିବା ଧଳା ଧୋତିଟିଏ ପିନ୍ଧି ସାଧାରଣ ଜୀବନକୁ ଆପଣେଇ ନେଇଥିଲେ। ପାଶ୍ଚାତ୍ୟ ସଭ୍ୟତାର ମାୟାମୃଗ ତାଙ୍କୁ ପ୍ରଲୋଭିତ କରିପାରି ନଥିଲା। ସେ ସ୍ୱପ୍ନ ଦେଖୁଥିଲେ ରାମରାଜ୍ୟର, ଯେଉଁଠି ସର୍ବତ୍ର ବିରାଜୁଥିବ ଶାନ୍ତି, ଦୟା, କ୍ଷମାର ଦିବ୍ୟ ପ୍ରବାହ, ନଥିବ ସ୍ୱେଚ୍ଛାଚାର ଶାସନ ପଦ୍ଧତିର ବିଷାକ୍ତ ବଳୟ। ପ୍ରକୃତ ଗଣତନ୍ତ୍ର ପ୍ରତି ତାଙ୍କ ହୃଦୟରେ ଭରି ରହିଥିଲା ପ୍ରଗାଢ଼ ମମତା। ଅହିଂସା ଓ ସତ୍ୟ ଏହି ଦୁଇଟି ଶବ୍ଦ ଭିତରେ ସେ ଅନୁଭବ କରିଥିଲେ ଈଶ୍ୱରଙ୍କର ଅସ୍ତିତ୍ୱ। ଗାନ୍ଧିଜୀ ଥିଲେ ସ୍ୱଦେଶୀ ଆନ୍ଦୋଳନର ପ୍ରବକ୍ତା। ଖଦଡ଼ ଲୁଗା ପିନ୍ଧିବା ପାଇଁ ସେ କୁଟୀର ଶିଳ୍ପକୁ ପ୍ରୋତ୍ସାହନ କରିବା ସହ କୁଟି ଖାଅ ଓ କାଟି ପିନ୍ଧ ନୀତିକୁ ଆପଣେଇଥିଲେ। ଉଚ୍ଚ ଚିନ୍ତାଧାରା ଓ ସରଳ ଜୀବନଯାପନ ଥିଲା ତାଙ୍କ ଜୀବନର ବୈଶିଷ୍ଟ୍ୟ। ସେ ଜାଣିଥିଲେ, ଭାରତର ପ୍ରକୃତ ଆତ୍ମା ପଲ୍ଲୀରେ ହିଁ ନିହିତ। ତେଣୁ ସେ ପଲ୍ଲୀ ଅଞ୍ଚଳର ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତାଙ୍କ ମତରେ ଶରୀର ଓ ଆତ୍ମା ମଧ୍ୟରେ ଯେଉଁ ସମ୍ପର୍କ, ରାଜନୀତି ଓ ଧର୍ମବୋଧ ମଧ୍ୟରେ ଥିବା ସମ୍ପର୍କ ଠିକ୍ ଅନୁରୂପ। ତେଣୁ ସେ କହୁଥିଲେ, "Politics bereft of religion are a death trap because they kill the soul." ଅର୍ଥାତ୍ ହିଂସା ମଣିଷର ସର୍ବନାଶ କରିଥାଏ। ଏହା ଶରୀର ଓ ଆତ୍ମା ଉଭୟକୁ କଳୁଷିତ କରିଥାଏ। ଶିକ୍ଷା ସମ୍ବନ୍ଧରେ ସେ କହିଥିଲେ, ଯାହାଦ୍ୱାରା ମଣିଷର ସାମଗ୍ରିକ ବିକାଶ ହୋଇଥାଏ, ତାହା ହିଁ ଶିକ୍ଷା। ଗୀତାର ତତ୍ତ୍ୱ ଥିଲା ତାଙ୍କ ଜୀବନର ସର୍ବସ୍ୱ। ମାତ୍ର ଦୁଃଖର ବିଷୟ ଏହିକି ଯେ, ରକ୍ଷଣଶୀଳ ଭଣ୍ଡ ଧର୍ମାଧିକାରୀଙ୍କ ବିଦ୍ରୋହ କରୁ କରୁ ଯୀଶୁଖ୍ରୀଷ୍ଟ କ୍ରୁଶବିଦ୍ଧ ହେବା ପରି ସାମ୍ପ୍ରଦାୟିକତାକୁ ବିରୋଧ କରି ମହାତ୍ମା ଗାନ୍ଧୀ ଜଣେ ଉଦ୍ଭ୍ରାନ୍ତ ଯୁବକ ନାଥୁରାମ ଗଡ଼ସେଙ୍କ ଗୁଳିମାଡ଼ରେ 1948 ମସିହା ଜାନୁଆରୀ 30 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ଇଂରେଜମାନଙ୍କ ଅତ୍ୟାଚାରକୁ ସେ ହସି ହସି ସହିଗଲେ ସିନା, ପ୍ରତିବଦଳରେ ଦେଇଗଲେ ଭାରତୀୟମାନଙ୍କୁ ସେମାନଙ୍କର ଈପ୍ସିତ ସ୍ୱାଧୀନତା। ମହାତ୍ମା ଗାନ୍ଧୀ କେବଳ ଜଣେ ଦିବ୍ୟବାନ ବ୍ୟକ୍ତି ନଥିଲେ, ସେ ଥିଲେ ମହାତ୍ମା। ତାଙ୍କ ଆଦର୍ଶର ତୁଳନା ନାହିଁ। କାୟ, ମନ, ବାକ୍ୟରେ ସେ ଭାରତ ଓ ଭାରତୀୟଙ୍କୁ ଯେପରି ଭଲ ପାଉଥିଲେ, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ସ୍ୱାଧୀନତା ସଂଗ୍ରାମରେ ସେନାପତି ସାଜି ବିନା ଅସ୍ତ୍ରରେ ଦୁର୍ଦ୍ଦର୍ଶୀ, କୁଟିଳ ତଥା ଚତୁର ଇଂରେଜମାନଙ୍କୁ ଆମ ଦେଶରୁ ସେ ବିତାଡ଼ିତ କରିଥିଲେ। ସେ ଥିଲେ ଆମ ଜାତିର ପଥ ପ୍ରଦର୍ଶକ, ଗୁରୁ, ବନ୍ଧୁ, ଦାର୍ଶନିକ ଇତ୍ୟାଦି। ତାଙ୍କ ପରିକଳ୍ପିତ ରାମରାଜ୍ୟ ଆଜି ମାଳ ମାଳ ରାବଣମାନଙ୍କ ଅତ୍ୟାଚାର ଦ୍ୱାରା ବ୍ୟସ୍ତ ଆଉ ବିବ୍ରତ। ଆସନ୍ତୁ ଆମେ ସମସ୍ତେ ଶପଥ କରିବା, ତାଙ୍କ ଅଧୁରା ସ୍ୱପ୍ନକୁ ସାକାର କରି ରାକ୍ଷସ ରାଜ୍ୟର ଧ୍ୱଂସ ସ୍ତୂପ ଉପରେ ଗଢ଼ିବା ହିଂସା ବିରଚିତ ରାମରାଜ୍ୟ। ତାହା ହିଁ ହେବ ସେହି ଦିବ୍ୟାତ୍ମାଙ୍କ ପ୍ରତି ଭକ୍ତିପୂତ ଅର୍ଘ୍ୟ। ମୋର ବକ୍ତବ୍ୟକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care and bye bye.